ତମେ ଏଠି କ'ଣ କରୁଛ? ତମେ ଏଇ ଗଛରେ ସବୁ ଭାଙ୍ଗି ଯାଉଛି। ଭଲ ଭଲ ଗଛ ଗୁରା ବଢ଼ିଆ ବଢ଼ିଆ ଗଛ ସବୁ ଦେଖ ଭାଙ୍ଗି ଯାଇଛି। ଏଇଟା ଗୋଟେ ଭାଙ୍ଗିଛି, ତା ଆଗକୁ ଗୋଟେ ଭାଙ୍ଗିଛି। ଆଉ ଏଇ ଗଛରେ ତ ଆମ୍ବ ଅଛି, ଆଉ ଆମ୍ବ ଖାଇବା ନେଇ ମାଷ୍ଟର। ବର୍ଷାରେ ଛୁଆ ଲୋକ ସବୁ ଘରେ, ଆମ ପିଲା ସବୁ ପଦାରେ ବୁଲୁଛନ୍ତି। ଏଇ ଆମ୍ବ ଆମ ଗାଁରେ ଗୋଟେ କାଳୁ କିଏ